जय जगन्नाथ मु अमलान नायक आसंत नजर पकाइबा वर्तमान रा किछि बड मुख्य खबर उपरे जय जगन्नाथ नंबर 1 आरंभ हेला सुभद्रा योजना आवेदन फॉर्म पई अंगनवाड़ी केंद्र रे लंबा लाइन अंगनवाड़ी केंद्र रे लंबा लाइन मो सेवा केंद्र रे भी भिड़ काहेकि ना सुभद्रा योजना पई गतकाली ठु आरंभ होछि आवेदन अंगनवाड़ी केंद्र व्यतीत ब्लॉक ऑफिस मो सेवा केंद्र एवं जनसेवा केंद्र रु मिलुछि मागणा फॉर्म एमिति कि गां रे घर घर बुली फॉर्म बांटुछंती अंगनवाड़ी दीदी ता सहित फॉर्म केमिति पूरण करिवे आउ केउ केउ प्रमाणपत्र दे आवेदन करिवे से नै भी सचेतन करुछंती एबे जानंतु सुभद्रा फॉर्म को केमिति भरिवे आउ कोन कोन प्रमाणपत्र देबे प्रथमे आधार कार्ड रे थिबा नाम लेखि आधार नंबर लेखिबा को पड़िबो परे स्वामी किंबा बापांको नाम लेखि पारिबे जन्म तारीख स्थान रे आधार कार्ड रे थिबा तारीख देबा को हेबो जुलाई 1 सुधा आवेदनकारी को अति कम रे 21 वर्ष होथिबा दरकार परे जाति संपर्क रे थिबा बॉक्स रे टिक मारिबा को हेबो मोबाइल नंबर बॉक्स रे आधार कार्ड लिंक होथिबा नंबर देबा को हेबो विकल्प भाबे आपण अन्य नंबर भी देई पारंती ता परे ठिकाना लेखि आधार लिंक थिबा बैंक अकाउंट नंबर देबा को हेबो पर पृष्ठ रे थिबा योग्यता मानदंड आधारित एक घोषणा पत्र को निजे आवेदनकारी दस्तखत करी आवेदन करिवे फॉर्म फिलअप परे एहा सह निजर आधार कार्ड बैंक पासबुक और राशन कार्ड रो फोटोकॉपी देई ऑनलाइन ले सुभद्रा पोर्टल ले आवेदन करिवे एहा परे आवेदन ग्रहण पत्र आनिबा को जेमिति न भूलंती जेउथरे आपनक आवेदन पत्र रो नंबर रहितिबो सेप्टेम्बर 17 रे योजना रो शुभारंभ दिन कार्ड सो प्रथम किस्ती पाइबे हिताधिकारी ता पूर्वरु आवेदन परे ई केवाईसी जांच करी हिताधिकारी तालिका चुडांत हेबो जदियो प्राय 1,08,00,000 मोलांकु शामिल करबा लक्ष्य थिबा कहचउची हेले आशा ओ अंगनवाड़ी कर्मी को मध्य योजना रे शामिल हेबार थिबारु एही संख्या आहुरी बढी पारे नंबर 2 विचाराधीन मामला गुडी को ह्रास करबा न्यायपालिका पई एक बड आह्वान राष्ट्रपति राष्ट्रपति द्रौपदी मुर्मू कहचउती विचाराधीन मामला ह्रास करिबा न्यायपालिका पई एक बड आह्वान गतकाली संध्या रे नुआ दिल्ली रो भारत मंडपम ठारे जिला न्यायपालिका रो दुई दिनिया जातीय सम्मेलनी को संबोधित करी राष्ट्रपति श्रीमती मुर्मू कहचती समस्त अंशीदार एकाठी होई पकेया मामला रो समाधान पई उपाय खोजिबा उचित आईन ओ न्याय मंत्री अर्जुन राम मेघवाल तांक अभिभाषण रे सुप्रीम कोर्ट 75 वर्ष रो यात्रा को पूरा करथिबारु गर्वित बोली कहचती विभिन्न क्षेत्र रे कार्य करथिबा नागरिक मानक पई न्यायिक व्यवस्था रो एक उत्तम व्यवस्था उपलब्ध हेबा उचित जहाँ द्वारा सेमाने सेमानकर व्यक्तिगत एवं सामूहिक सामर्थ्य को राष्ट्र निर्माण रे नियोजित करिपारिबे बोली से कहचंती एही सम्मेलनी को संबोधित करी प्रधान विचारपति डीवाई चंद्रचूड़ कहचंती बकेया मामला ह्रास संक्रांत कमिटी मामला परिचालना जरिया रे विचाराधीन मामला को ह्रास करबा पई एक एक्शन प्लान प्रस्तुत करिछि से आउरी मध्य कहचंती विचाराधीन मामला रो समाधान पई अन्य केतेक रणनीति मध्य रे प्राक मामला विवाद समाधान अंतर्भुक्त नंबर 3 दक्षिण ओडिशा उत्तर ओडिशा रे प्रबल वर्षा आशंका गत 31 तारीख रे अवपात गतकाली उत्तर आंध्र प्रदेश ओ दक्षिण ओडिशा उपकूल रे रहिछि गत 6 घंटा हेबो घंटा प्रति 20 किलोमीटर बेग रे गति करूछि अवपात एहा विशाखापाटना ठारु 150 किलोमीटर एवं मालकानगिरी ठारु 70 किलोमीटर दूर रे रहिछि आसंता 24 घंटा रे पश्चिम उत्तर पश्चिम दिग रे गति करि दक्षिण ओडिशा उपकूल अतिक्रम करिवो परे दुर्बल होई वेलमार्क लो प्रेशर रे परिणत हेबो प्रभाव रे दक्षिण ओडिशा उत्तर ओडिशा रे प्रबल वर्षार आकलन करिछि आंचलिक पाणिपाग विभाग विशेष करि कोरापुट ओ मालकानगिरी रो विभिन्न अंचल रे प्रबल वर्षार संभावना नै जारी होइछि येलो वार्निंग सेपटे बंगोपसागर रे दाना बांधुछि आउ एक लघुचाप आसंता 4 तारिख रे पश्चिम केन्द्रीय बंगोपसागर रे लघुचाप रो संभावना रहिछि परे हा घनीभूत होइ अवपात रे परिणत होइ पारे अवपातटी छत्तीसगढ़ मुआ हेबा नै आकलन करिछि पाणिपाग केन्द्र लघुचाप प्रभाव रे 4 तारिख रु पूर्णि प्रबल वर्षिबो नंबर 4 श्रीमंदिरे मुतयन हेले अवसरप्राप्त सेना कर्मचारी दुईटी सिफ्ट रे जगिबे 20 कर्मचारी बड़ देउल रे श्रृंखलित हेबो आनंद बजार श्रीमंदिरे मुतयन हेले अवसरप्राप्त सेना कर्मचारी आनंद बजार ओ मंदिर बेढ़ारे 20 जन अवसरप्राप्त सेना कर्मचारी को नियुक्त कराछैछि दुईटी सिफ्ट रे जगिबे समस्त नियोजित सेना कर्मचारी आनंद बजार श्रृंखला ओ संस्कार नै श्रीमंदिर प्रशासन पक्षरु एपरि निष्पत्ति निया जाइछि सुआर ओ महासुआर सेवायत अभड़ा बिक्री करि ता व्यतीत अन्य कौनसी व्यक्ति अबड़ा बिक्री कले कार्यानुष्ठान नियाजिबो या सहित भक्तों को किपरि सुलभ दर रे अबड़ा मिली पारिबो सेथिप्रति नियोजित होइथिबा सेना कर्मचारी माने मध्य ध्यान देबे सेहिपरि श्रीमंदिर भितरे पॉलिथिन व्यवहार उपरे नजर रखिबे नंबर 5 पुरी परे केन्द्रापड़ा रे बर्ड फ्लू संदेह बढ़िला रास्ता कडरु 4 बस्ता मृत कुकुड़ा ठाबो
ରାଜ୍ୟରେ ବାର୍ଡ ଫ୍ଲୁ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି। ପୁରୀ ଜିଲ୍ଲା ପିପିଲି ବ୍ଲକରେ ବାର୍ଡ ଫ୍ଲୁ ପରେ ଏହା ଡେଲାଙ୍ଗ ଓ ନିମାପଡ଼ାକୁ ବ୍ୟାପିଲାଣି। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ସନ୍ଦେହ ଆଶଙ୍କା କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ନରସିଂହପୁର ରାସ୍ତାକଡ଼ରୁ ରବିବାର 4 ବସ୍ତା ମୃତ କୁକୁଡ଼ା ଠାବ ହୋଇଛି। କିଏ ଓ କାହିଁକି ମୃତ କୁକୁଡ଼ା ରାସ୍ତାକଡ଼ରେ ଫିଙ୍ଗିଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ହେଲେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ସନ୍ଦେହ ବଢ଼ିବାରେ ଲାଗିଛି। ଖବର ପାଇ ଜିଲ୍ଲା ପ୍ରାଣୀ ସହ ଚିକିତ୍ସା ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତି, ଡେରାବିଶ ବ୍ଲକ ଚିକିତ୍ସା ଅଧିକାରୀ ଦିଲୀପ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ମଲା କୁକୁଡ଼ାର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବ। ରିପୋର୍ଟ ଆସିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲି ବ୍ଲକରେ ବାର୍ଡ ଫ୍ଲୁ ହେବା ପରେ ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ସେପ୍ଟେମ୍ବର 1ରୁ ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼, 39 ଟଙ୍କା ବଢ଼ିଲା କମର୍ସିଆଲ LPG ସିଲିଣ୍ଡରର ଦାମ। ସେପ୍ଟେମ୍ବର 1ରୁ ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼, 39 ଟଙ୍କା ବଢ଼ିଲା କମର୍ସିଆଲ LPG ସିଲିଣ୍ଡରର ଦାମ। ଅଗଷ୍ଟ ମାସ ପରେ ପୁଣି ଥରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇଛି। ଗତକାଲିଠୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ବର୍ଦ୍ଧିତ ଦରରେ ଉପଲବ୍ଧ ହୋଇଛି। ତେବେ ତୈଳ କମ୍ପାନୀଗୁଡ଼ିକ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏହି ବର୍ଦ୍ଧିତ ଦର ଗତକାଲି ସକାଳ 6ଟାରୁ ଲାଗୁ ହୋଇଛି। କମର୍ସିଆଲ LPG ସିଲିଣ୍ଡର ଦରରେ ବୃଦ୍ଧି ଘଟିବା ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର 1652.50 ଟଙ୍କାରୁ ବଢ଼ି 1691.50 ଟଙ୍କା ହୋଇଛି। ସେହିପରି କୋଲକାତାରେ ବୈଷୟିକ ରୋଷେଇ ଗ୍ୟାସ୍ ଦର 1764.50 ଟଙ୍କାରୁ ବୃଦ୍ଧି ପାଇ 1802.50 ଟଙ୍କାରେ ପହଞ୍ଚିଥିବା ବେଳେ ମୁମ୍ବାଇରେ 1644 ଟଙ୍କା ଓ ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1817 ଟଙ୍କାରୁ 1855 ଟଙ୍କାରେ ପହଞ୍ଚିଛି। ନମ୍ବର 7, ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପାଇଁ ଧର୍ମେନ୍ଦ୍ରଙ୍କ ପ୍ରସ୍ତାବ ବିଭିନ୍ନ ମହଲରେ ଝଡ଼। ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେଇଛନ୍ତି। ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଏକ ଝଡ଼ ସୃଷ୍ଟି କରିଛି। ଧର୍ମେନ୍ଦ୍ର କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମରୁ ରେଭେନ୍ସା କଟିବା ଆବଶ୍ୟକ, କାରଣ ରେଭେନ୍ସା ନଙ୍କ ଦୁର୍ଭିକ୍ଷ ବେଳେ କ'ଣ କରିଥିଲେ ତାହା ସମସ୍ତଙ୍କୁ ଜଣା। ଯେଉଁ ବ୍ୟକ୍ତି ଓଡ଼ିଆକୁ କଷ୍ଟ ଦେଉଥିଲେ ସେଭଳି ଲୋକଙ୍କ ନାମରେ ଏହି ଅନୁଷ୍ଠାନ କାହିଁକି ରହିବ, ଏନେଇ ଏକ ବଡ଼ ବିତର୍କର ଆବଶ୍ୟକତା ରହିଛି ବୋଲି ଧର୍ମେନ୍ଦ୍ର କହିଥିଲେ। ତେବେ ଏହାକୁ ନେଇ ବିଭିନ୍ନ ମହଲରେ ବିରୋଧ ପ୍ରକାଶ ପାଇଛି। ସେମାନଙ୍କର ଯୁକ୍ତି ହେଲା ଯେ ଯେଉଁମାନେ ରେଭେନ୍ସାରୁ ପାସ୍ କରିଛନ୍ତି ସେମାନେ ସେହି ନାଁକୁ ନେଇ ଗର୍ବ କରୁଛନ୍ତି, କେହି କେବେ ରେଭେନ୍ସା ନାମକୁ ନେଇ ବିତୃଷ୍ଣା ପ୍ରକାଶ କରିନାହାନ୍ତି, ତେଣୁ ଏନେଇ କେହି ଅଭିଯୋଗ କରିବା ଅନୁଚିତ ବୋଲି କହିଛନ୍ତି। ତେବେ ଅଳ୍ପ କିଛି ବ୍ୟକ୍ତି ଧର୍ମେନ୍ଦ୍ରଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ନମ୍ବର 8, ଏଥର ଦୁର୍ଗାପୂଜାରେ ମଦମୁକ୍ତ ଭସାଣୀ, ଡିଜେ ମୁକ୍ତ ରୋଷଣୀ, ଫିକା ପଡ଼ିବ ଦୁର୍ଗାପୂଜା ଭସାଣୀ। ଦୁର୍ଗାପୂଜା ଭସାଣୀରେ ଡିଜେ ବାରଣ। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ଏଥର 14 ତାରିଖରେ ପଡ଼ୁଛି ଭସାଣୀ। ଭସାଣୀରେ ଡିଜେ ବଜାଇବାକୁ ବାରଣ କରିଛି ପୋଲିସ। ତେବେ ଭସାଣୀ ଶୋଭାଯାତ୍ରା ଦିନ ମୋଟ 6 ବକ୍ସ ବଜାଇବାକୁ ଅନୁମତି ମିଳିଥିବା ସମୟରେ ଡିଜେକୁ ମନା କରାଯାଇଛି। ସେହିପରି 12 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଅନୁମତି ମିଳିଛି। ଅନ୍ୟପଟେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ କିମ୍ବା ଡିଜେ ବଜାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ନମ୍ବର 9, ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଘଣ୍ଟା ପ୍ରତି ବେଗ ରହିବ 160 କିଲୋମିଟର। ଭାରତୀୟ ରେଳ ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଦେଶର ସବୁଠାରୁ ଲକ୍ଜରୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଯାତ୍ରା ଏବେ ଆହୁରି ଆରାମଦାୟକ ହୋଇଯିବ। ଲୋକମାନେ ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନ୍ରେ ଶୋଇକି ଯାତ୍ରାର ମଜା ନେଇପାରିବେ। ବନ୍ଦେ ଭାରତ ଟ୍ରେନ୍ ଭଳି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମଧ୍ୟ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ସହିତ ପ୍ରସ୍ତୁତ ହେଉଛି। ଯାତ୍ରୀଙ୍କ ସୁରକ୍ଷା ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଲୋକ ପାଇଲଟ୍ ଏବଂ ସେବାୟତଙ୍କ ସୁବିଧା ମଧ୍ୟ ଧ୍ୟାନରେ ରଖାଯାଇଛି। ଲୋକ କ୍ୟାବ୍କୁ ଉନ୍ନତ ଧରଣରେ ନିର୍ମାଣ କରାଯାଇଛି। ଟ୍ରେନ୍ରେ ସୁରକ୍ଷା କବଚର ମଧ୍ୟ ବ୍ୟବସ୍ଥା ରହିଛି। ବନ୍ଦେ ଭାରତର ପ୍ରଥମ ସ୍ଲିପର ଟ୍ରେନ୍ ସେପ୍ଟେମ୍ବର 20 ସୁଦ୍ଧା ବାଙ୍ଗାଲୁରୁର ଭାରତ ଅର୍ଥ ମୁଭର୍ସ ଲିମିଟେଡ୍ ପ୍ଲାଣ୍ଟରୁ ପ୍ରସ୍ଥାନ କରିବ ବୋଲି ଆଶା ରହିଛି। ଏହାପରେ ଏହାର ଟ୍ରାଏଲ୍ ରନ୍ କରାଯିବ। ଏହାର ପରୀକ୍ଷା 1-2 ମାସ ପର୍ଯ୍ୟନ୍ତ ଚାଲିବ। ହାଇସ୍ପିଡ୍ ଟ୍ରେନ୍ର ପରୀକ୍ଷା ଉତ୍ତର ପଶ୍ଚିମ ରେଳ ଜୋନ୍ରେ ହେବାର ସମ୍ଭାବନା ରହିଛି। ଟ୍ରେନ୍ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଚାଲିବ। ନମ୍ବର 10,
ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କର ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କର ବିନା ସୁଧରେ କୌଣସି ଋଣ ଦେବାର ବ୍ୟବସ୍ଥା ନାହିଁ। ଶନିବାର ବିଧାନସଭାରେ ବିଧାୟକ ପବିତ୍ର ସାଉନ୍ତାଙ୍କ ଏ ସମ୍ପର୍କିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଗୃହରେ ସୂଚନା ଦେଇଛନ୍ତି, ଏସ୍ଏସ୍ସିମାନେ ବ୍ୟାଙ୍କରୁ ଋଣ ନେଇ ସୁଧ ସହିତ ଫେରସ୍ତ କରୁଛନ୍ତି। ନିୟମିତ ଋଣ ପରିଶୋଧ କରୁଥିବା ଏସ୍ଏସ୍ସିମାନଙ୍କୁ ମିଶନ ଶକ୍ତି ଋଣ ତଥା ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ସୁଧ ଫେରସ୍ତ କରାଯାଉଛି। ଆର୍ଥିକ ବର୍ଷ 2023-24 ମୋଟ 4,13,645 ଏସ୍ଏସ୍ସିମାନଙ୍କୁ 16,586,76,00,000 ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ବ୍ୟାଙ୍କ ଋଣ ନେଇଥିବା ଏସ୍ଏସ୍ସିଗୁଡ଼ିକ ଋଣ କିସ୍ତି ସମ୍ପୃକ୍ତ ବ୍ୟାଙ୍କକୁ ପରିଶୋଧ କରିଥାନ୍ତି। ନିୟମିତ ଋଣ ପରିଶୋଧ କରୁଥିବା ଏସ୍ଏସ୍ସିଗୁଡ଼ିକୁ 10,00,000 ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ ହେଉଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟରେ ମିଶନ ଶକ୍ତି ଅଧୀନରେ 6,02,013 ଏସ୍ଏସ୍ସିରେ 70,10,000 ମହିଳା ସାମିଲ ହୋଇଛନ୍ତି। ନମ୍ବର 11 ବିଧାନସଭା ନିର୍ବାଚନ ପୂର୍ବରୁ ଜେଡିୟୁକୁ ଝଟକା, ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେଲେ କେସି ତ୍ୟାଗୀ। କେସି ତ୍ୟାଗୀ ଜେଡିୟୁ ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ କେସି ତ୍ୟାଗୀ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ରାଜୀବ ରଞ୍ଜନ ପ୍ରସାଦ ବର୍ତ୍ତମାନ ଜେଡିୟୁର ଜାତୀୟ ମୁଖପାତ୍ର ହେବେ। ଦଳର ସାଧାରଣ ସମ୍ପାଦକ ଆଫାକ ଅହମ୍ମଦ ଖାନ୍ ଗତକାଲି ଏକ ଚିଠି ଜାରି କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜେଡିୟୁ ସାଧାରଣ ସମ୍ପାଦକ ଆଫାକ ଅହମ୍ମଦ ଖାନ୍ଙ୍କ ଦ୍ୱାରା ଦିଆଯାଇଥିବା ଚିଠିରେ ଲେଖାଯାଇଛି ଯେ ଜନତା ଦଳର ରାଷ୍ଟ୍ରୀୟ ସଭାପତି ନୀତିଶ କୁମାର ରାଜୀବ ରଞ୍ଜନ ପ୍ରସାଦଙ୍କୁ ଜାତୀୟ ମୁଖପାତ୍ର ପଦରେ ନିଯୁକ୍ତ କରିଛନ୍ତି। କେସି ତ୍ୟାଗୀ ବ୍ୟକ୍ତିଗତ କାରଣରୁ ଦଳ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 12 ପ୍ରବଳ ବର୍ଷାରେ ଆନ୍ଧ୍ରପ୍ରଦେଶରେ ଭୂସ୍ଖଳନ, 8 ଜଣଙ୍କର ମୃତ୍ୟୁ। ପ୍ରବଳ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶ, ଲଗାଣ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ। ସେପଟେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଲଗାତାର ବର୍ଷା ପରେ ଭୂସ୍ଖଳନ ହୋଇଛି, ଫଳରେ ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ପ୍ରବଳ ବର୍ଷା ହେତୁ ମୋଗଲରାଜପୁରମ୍ ଅଞ୍ଚଳରେ ଭୂସ୍ଖଳନ ହୋଇଛି, ଫଳରେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜି କାର୍ରେ ବସିଥିବା 3 ଜଣ ବୁଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ବିଜୟୱାଡ଼ାର ମୋଗଲରାଜପୁରମ୍ ଅଞ୍ଚଳରେ ଭୂସ୍ଖଳନ ହେତୁ ମୃତକଙ୍କ ଘରେ ବଡ଼ ବଡ଼ ପଥର ଖସି ପଡ଼ିଥିଲା। ତେବେ ଅଧିକାରୀଙ୍କ ଅନୁଯାୟୀ ପ୍ରବଳ ବର୍ଷା ହେତୁ ପାହାଡ଼ ଉପରୁ ଏକ ବଡ଼ ମାଟି ଅତଡ଼ା ଖସି କଲୋନୀରେ ଥିବା ଘର ଉପରେ ପଡ଼ିଯାଇଥିଲା। ଏହି କାରଣରୁ ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ 3ଟି ଘର ମଧ୍ୟ ନଷ୍ଟ ହୋଇଯାଇଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ କାର୍ଯ୍ୟ ଆରମ୍ଭ କରିଛି। ପ୍ରାୟ 80 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ପ୍ରବଳ ବର୍ଷା ହେତୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 13 ଚିକିଟି ବିଷାକ୍ତ ମଦ ମୃତ୍ୟୁ ଘଟଣା, ଆଖି ବୁଝିଲେ ଆଉ ଜଣେ ଅସୁସ୍ଥ, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ରବିବାର ମଧ୍ୟାହ୍ନରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ କରବାଲୁଆ ଗ୍ରାମର ବାୟା ସେଠି। ସେ ଦୀର୍ଘ ଦିନ ଧରି ବ୍ରହ୍ମପୁରସ୍ଥିତ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ପୂର୍ବରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତ 31 ତାରିଖରେ ଲକ୍ଷ୍ମଣ ବେହେରା ନାମକ ଅନ୍ୟ ଜଣେ ଅସୁସ୍ଥ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ସେ ଏମ୍କେସିଜି ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ସୁଦ୍ଧା ଆହୁରି 3 ଜଣ ଅସୁସ୍ଥ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଚିକିଟି ଅଞ୍ଚଳରେ ବିଷାକ୍ତ ମଦ ମୃତ୍ୟୁକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ସ୍ଥାନୀୟ ବିଜେଡି ଓ ଭାସ୍ପା ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ନମ୍ବର 14 ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବ ସ୍ପୋର୍ଟସ ଭ୍ୟାଲି। ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବ ସ୍ପୋର୍ଟସ ଭ୍ୟାଲି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଗସ୍ତ କରିବେ। ସେହିଦିନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ସ୍ପୋର୍ଟସ ଭ୍ୟାଲି ପାଇଁ ରାଜ୍ୟ ସରକାର ସମସ୍ତ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏହି ସ୍ପୋର୍ଟସ ଭ୍ୟାଲିରେ ସମସ୍ତ ପାରମ୍ପରିକ କ୍ରୀଡ଼ା କାର୍ଯ୍ୟ କରାଯିବା ପାଇଁ ସରକାର ପରିକଳ୍ପନା କରିଥିବା ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି।